ନମସ୍କାର, ଆପଣମାନଙ୍କୁ ସଣ୍ଡେ ଦର୍ପଣରେ ସ୍ୱାଗତ କରୁଛୁ। ଆଉ ଡେରି ନ କରିକି ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କଥା ହେବା ଆଉ ୟୁଟ୍ୟୁବର ମାନେ ମହତ୍ତ୍ୱ ବିଷୟରେ, ଆଉ ତାପରେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଷ୍ଟାର୍ଟ କରିବା। କ'ଣ ହେଉଛି ନା, ୟୁଟ୍ୟୁବ ଆମର ବର୍ତ୍ତମାନ ଦୁନିଆରେ ଗୋଟେ ପ୍ଲାଟଫର୍ମ ବାହାରିଛି, ଏମିତି ଗୋଟେ ପ୍ଲାଟଫର୍ମ ଯେ ଏଇ ପ୍ଲାଟଫର୍ମରେ ବହୁତ ଲୋକମାନେ ପଇସା ବି ରୋଜଗାର କରୁଛନ୍ତି। ଏମିତି ହେଉଛି ମାନେ ରୋଜଗାର କଲା ପରେ ବହୁତ ଲୋକମାନେ ଗର୍ବ ବି କରୁଛନ୍ତି। ଆମେ ଆଜି ଯେତେବେଳେ ଭିଡ଼ିଓ ଦେଖିଲୁ, ଆମର ଲବ ବାବୁ ଯାଇଛନ୍ତି ଆମ ଓଡ଼ିଶାର ମୟୂରଭଞ୍ଜର ମାନେ ଆଦିବାସୀ ଆମ ଭାଇ, ଯେ ମାନେ ଗୋଟେ ଜିନିଷ କିଲିପୁଲ ପାଖକୁ ଯାଇଥିଲେ, ସେ କିଲିପୁଲ ତାଙ୍କୁ ରେସପଣ୍ଡ ଦେଲେନି, ତାଙ୍କ ସହିତ ଦେଖା କରିଲେନି, ମାନେ ଏତେ କଷ୍ଟ ଲାଗିଲା ଆମକୁ ସେ ଭିଡ଼ିଓ ଦେଖିକି। ମାନେ ଜିନିଷଟା ଦେଖନ୍ତୁ, ଆମ ଓଡ଼ିଶାରୁ ସେ ରୋଜଗାର କରୁଛନ୍ତି, ଆମ ଭାରତରୁ ରୋଜଗାର କରୁଛନ୍ତି, ଆମ ଓଡ଼ିଶା ଭାରତ ଟଙ୍କାକୁ ସେମାନେ ମାନେ ଆମର କ'ଣ ପ୍ରକୃତରେ ଭାରତରେ ନେଇ ବେଶୀ ଡାଟା ଆମର ବ୍ୟବହାର କରାଯାଏ, ଭାରତରେ ନେଇ ଯେଉଁ ଡାଟା ବ୍ୟବହାର କରୁଛୁ ଆମେ ବେଶୀ, ଆମ ଟଙ୍କା ଗୁରା ସେମାନେ ଆମେ ଦେଖୁଛୁ, ସେମାନେ ଟଙ୍କା ପାଉଛନ୍ତି, କିନ୍ତୁ ସେମାନଙ୍କୁ ଆମ ସହିତ ଦେଖା କରିବା ପାଇଁ ସେମାନେ କୁଣ୍ଠାବୋଧ କରୁଛନ୍ତି। ଆଉ ଆମେ ଯେତେବେଳେ ଆମ ଓଡ଼ିଶା ଲୋକ କରୁଛୁ କି ଭାରତ ଲୋକ କରୁଛୁ, ଆମ ଭିଡ଼ିଓକୁ ଦେଖିବା ପାଇଁ ଲୋକମାନେ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି, କାହିଁକି ନା ସେମାନଙ୍କର ହେଉଛି ଅଲଗା ପ୍ରକାର ଭିଡ଼ିଓ। ମାନେ ଦେଖନ୍ତୁ ଚାଇନାର ଭିଡ଼ିଓ ଦେଖନ୍ତୁ, ଗେଣ୍ଡା ଖାଉଛି, କଙ୍କଡ଼ା ଖାଉଛି, ଇଏ କରୁଛି, ସେ ଭିଡ଼ିଓ ଗୁରା ଆମେ ବହୁତ ଦେଖୁଛୁ, ଓଡ଼ିଶାବାସୀ ବି ଦେଖୁଛୁ, ଭାରତବାସୀ ସମସ୍ତେ ଆମେ ଦେଖୁଛୁ, କିନ୍ତୁ ସେମାନେ ଆମ ଭାରତରୁ ଟଙ୍କା ସେମାନେ ମାନେ ଛାଣିକି ନେଉଛନ୍ତି, କିନ୍ତୁ ଆମ ଓଡ଼ିଶା ଲୋକଙ୍କୁ ସପୋର୍ଟ କରିବାକୁ ଆମକୁ ଟିକେ କଷ୍ଟ ଲାଗୁଛି। କ'ଣ ପାଇଁ ନା, ଆମ ଓଡ଼ିଶା ଲୋକ ସେ ପ୍ରକାର ଭିଡ଼ିଓ କରିପାରୁନାହାନ୍ତି, ଗୋଟେ ସେ ଭିଡ଼ିଓ ବି ଆମ ପାଖରେ ବି ହେଇପାରିବ, ଆମ ଓଡ଼ିଶାରେ ବି ହେଇପାରିବ, କାହିଁକି ନା ଆମ ଓଡ଼ିଶାରେ କ'ଣ ଗେଣ୍ଡା କଙ୍କଡ଼ା ଖାଉନାହାନ୍ତି ଆମ ଓଡ଼ିଶା। ଆଉ ଆପଣମାନେ ଗୋଟେ ଜିନିଷଟା ଦେଖନ୍ତୁ, ମାନେ ଗୋଟେ ଜିନିଷ ଆମେ ବର୍ତ୍ତମାନ ଆଜି ଯେଉଁ ଭିଡ଼ିଓଟା କରିବୁ, ଆପଣମାନେ କେମିତି କେଉଁ ଭିଡ଼ିଓ କଲେ ଆପଣଙ୍କର ଭିଡ଼ିଓ ନିହାତି ଆଗକୁ ଯିବ, ଆଉ କେମିତି ଯିବ, କ'ଣ କରିବ, ସେ ବିଷୟରେ ଆପଣମାନଙ୍କୁ ନିହାତି ଧାରଣା ଆମେ ଦେବୁ ଆଗକୁ, ଆଉ ଭିଡ଼ିଓରେ ଲାଗି ରହନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ବର୍ତ୍ତମାନ ସେଇ ଟପିକ୍ ଉପରକୁ ଯିବା। କ'ଣ ମାନେ ଆପଣମାନଙ୍କ ଭିତରେ ବହୁତ ଜଣ କମେଣ୍ଟ କରୁଛନ୍ତି, ଆଉ ଏମାନେ ପଇସା ପାଇଗଲେଣି, ଗର୍ବ ହେଇଗଲାଣି, ଆଉ ଏବେ ସେ ମାନେ ପଇସା ପାଇକି ନାହିଁ ଆଜ୍ଞା, ସେମିତି ଆପଣମାନେ ଭାବନ୍ତିନି, ଆମେ ବେଶୀ ବେଶୀ ଟଙ୍କା ପାଇନୁ, ଆପଣ ନିଆଯାଏ ଭିଡ଼ିଓ ଦେଖୁଥିବେ। ଆଉ ଗୋଟେ ଜିନିଷଟା କ'ଣ, ଆମେ ଯେଉଁ ୟୁଟ୍ୟୁବର ଆସିଛନ୍ତି, ଯିଏ ବି ନୂଆ କ୍ରିଏଟର ଆସିଛନ୍ତି, ଆମ ପାଖରେ ନିହାତି ଆମେ ଦେଖା କରୁଛୁ, ଯେତେ ସମୟ ଥିଲେ ବି ଏମିତି ହେଇକି ବାବୁ ଆମର ଟିଉସନ୍ ଛାଡ଼ିକି ମୁଁ ଦିନେ ଦିନେ ଟିଉସନ୍ ବନ୍ଦ କରିକି ଲୋକମାନଙ୍କର ଚ୍ୟାନେଲକୁ ଚେକିଂ କରିକି ତାଙ୍କର ଠିକ୍ଠାକ୍ କରୁଛି। ଆଉ ଗୋଟେ ଜିନିଷଟା ଆପଣ ସେଇ କଥା ଯଦି ବର୍ତ୍ତମାନ ସୁଦ୍ଧା ଆମେ କ'ଣ ଆପଣଙ୍କୁ ଯେତିକି ଦେଖାଉଛୁ ଆମେ ରିଅଲିଟି ଦେଖାଉଛୁ। ଗୋଟେ ଜିନିଷଟା ଆମେ ଯଦି ଆମେ କ'ଣ ପାଇଁ ହସୁଛୁ, ହସି ହସି ଆମେ ଭିଡ଼ିଓ କରୁଛୁ, ମାନେ ଘର ଭିତରେ ଆମ ଦୁଃଖ ଥିଲେ ବି ଆମେ ହସି ହସି ଭିଡ଼ିଓ କରୁଛୁ, କାରଣ ଆମେ ହେଉଛି ଆମେ ଦୁଃଖଟାକୁ ଆମେ ଇଏ କରିବା ଯେ ମାନେ ଭିତରେ ରଖିକି ଆମେ ଲୋକଙ୍କୁ କେମିତି ହସେଇ ପାରିବା, ଖୁସିରେ ରଖିପାରିବା, ସେଇଟା ହେଉଛି ଆମର କର୍ତ୍ତବ୍ୟ। ତେଣୁକରି ଆପଣମାନେ ସେଇଟା ମନରୁ ସେଇଟା ଭାବନ୍ତୁନି। ଆପଣମାନେ ଯଦି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି କି ମାନେ ୟୁଟ୍ୟୁବର ହେଇଛନ୍ତି, ଛୋଟ ବଡ଼ ହଉ, ମାନେ ଆମର ପାଞ୍ଚଟି ବିଷୟ ଆମେ କହୁଛୁ, ସେଇଟା ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଆଉ ଆମର ଆଜିର ପ୍ରଥମ ପଏଣ୍ଟ ହେଲା, ମାନେ ଆପଣଙ୍କର କି ଗୁଣ ଅଛି, ରାଣୀ କହିଦେଲୁ କ'ଣ କ'ଣ ସବୁ ଗୁଣ, କେମିତି ଭିଡ଼ିଓ କରିବେ ମାନେ ଗୁଣ କହିଲେ, ଆପଣ ନାଚିପାରନ୍ତି ନା ଭଲ ଗାଇପାରନ୍ତି ଗୀତ, ନା ଚିତ୍ର କରିପାରନ୍ତି, ଭଲ ପାଠ ପଢ଼ନ୍ତି, କିଛି ଭଲ କାମ କରିପାରନ୍ତି, ଅନ୍ୟାନ୍ୟ ଆହୁରି କିଛି କାମ ଅଛି ତ ସେମିତି। ଆଉ ତା ସହିତ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ, ଚିତ୍ର କରିବାକୁ ନା ନାଚିବାକୁ ନା ଚୁଟିରେ ବେଣୀ ପକାଇବାକୁ, ଆଉ ତା ସହିତ ମେକଅପ୍ ଏସବୁ ଅଛି ନା, ଆପଣଙ୍କୁ ତା ଭିତରୁ କେଉଁଟା ଭଲ ଲାଗେ ସେଇ ଉପରେ ଆପଣ ଭିଡ଼ିଓ କରିବେ। ଆମେ ବର୍ତ୍ତମାନ ଆପଣଙ୍କୁ ଦ୍ୱିତୀୟ ପଏଣ୍ଟକୁ ନେଇଯାଉଛୁ, ଦ୍ୱିତୀୟ ପଏଣ୍ଟ ଟିକେ ଶୁଣନ୍ତୁ। ଆପଣଙ୍କୁ ଫାଷ୍ଟ ଦେଖିବାକୁ ପଡ଼ିବ ଆପଣ କ'ଣ କରନ୍ତି, ତାହେଲେ ଯାଇ ଭିଡ଼ିଓ କରିପାରିବେ। ଆପଣ ଟିଚର ଅଛନ୍ତି କି ଜବ୍ କରୁଛନ୍ତି, ଅନ୍ୟାନ୍ୟ ଜବ୍ କେତେ ଗୁଡ଼ା ଅଛି, ଆଉ ତା ସହିତ ଆପଣ କି କାମ, ମିସ୍ତ୍ରୀ କାମ କରନ୍ତି ନା ଘର କାମ କରନ୍ତି ନା ରୋଷେଇବାସ କାମ କରନ୍ତି, ଆଉ ସିଲେଇ କାମ କରନ୍ତି କି ଆପଣ, ଆଉ ଚିତ୍ର ଫିତ୍ର କରନ୍ତି କି ସେଇ କାମ, ଯେଉଁ କାମ କରୁଛନ୍ତି ସେଇ ବିଷୟରେ ଭିଡ଼ିଓ କଲେ ଆପଣମାନଙ୍କୁ ସୁବିଧା ହେବ, ଆଉ ଭିଡ଼ିଓ କରିବା ପାଇଁ ସମୟ ମିଳିବ, ଆଉ ଭିଡ଼ିଓ ବି ଆପଣ ପ୍ରତିଦିନ ଛାଡ଼ିପାରିବେ। ଚାଲନ୍ତୁ
ବର୍ତ୍ତମାନ ଯିବା ତୃତୀୟ ପଏଣ୍ଟକୁ। ତୃତୀୟ ପଏଣ୍ଟ ହେଉଛି ଆପଣଙ୍କ ଆଖପାଖରେ କ'ଣ ଅଛି, ଯେମିତି କହିଲେ ଝରଣା, ନଈ, ପୋଖରୀ, ଗଡ଼ିଆ, ତା ସହିତ ଗଛ ପତ୍ର, ଜଙ୍ଗଲ, ବଣ କି କ'ଣ କ'ଣ ଆପଣଙ୍କର ଥିବ। ନା ସହର ମିଳେ, ମାନେ ସହର ଜାଗାରେ ସହର ଅନୁସାରେ କରିବାକୁ ପଡ଼ିବ, ଗାଁ ଅନୁସାରେ କରିବାକୁ ପଡ଼ିବ। ସେଇ ଅନୁସାରେ ଆପଣଙ୍କର ଆଖପାଖରେ ଯାହା ଜିନିଷ ପରିବେଶ ଅଛି ସେଇ ଅନୁସାରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଆପଣଙ୍କ ଏରିଆରେ ବେଶୀ କୋଉଟା ମିଳେ, ଆଉ ଆପଣଙ୍କ ଘରେ ବେଶୀ ଆଭେଲେବୁଲ କୋଉଟା, ଆଉ ସେଇସବୁ କରିବାକୁ ପଡ଼ିବ। କାହିଁକି ନା ଆପଣମାନେ ଯଦି ଅଲଗା ଭିଡ଼ିଓ କରିବେ ଆପଣଙ୍କୁ ବହୁତ ବାଟ ଯିବାକୁ ପଡ଼ିବ, ବହୁତ ବାଟ ଆପଣମାନେ ନୂଆ କ୍ରିଏଟର ବେଳେ ନିହାତି ଯାଇପାରିବେନି, ଆପଣ ଭିଡ଼ିଓରେ ଫେଲ୍ ହେଇଯିବେ। ପଏଣ୍ଟ ଫୋର୍, ଲୋକମାନଙ୍କ ଭିଡ଼ିଓକୁ ଫଲୋ କରନ୍ତୁ ନାହିଁ। ମାନେ ଗୋଟେ ଜିନିଷଟା ଦେଖନ୍ତୁ, ମାନେ ଜଣେ ଧର ଅପଲୋଡ଼ କରୁଛି ତାର ହେଉଛି କମେଡ଼ି ଭିଡ଼ିଓ, କମେଡ଼ି ଭିଡ଼ିଓ ଆପଣ ଚାହିଁବେ ଯେ ତାର କମେଡ଼ି ଭିଡ଼ିଓ ବହୁତ ଭାଇରାଲ ହେଉଛି, ମୁଁ ବି କମେଡ଼ି ଗୋଟେ କରିଦିଏ, କିନ୍ତୁ ସେଟା ଆପଣ ଫେଲ୍ ହେଇଯିବେ। କାହିଁକି ନା ଆପଣଙ୍କ ପାଖରେ ସେ କମେଡ଼ି କରିବାର ଗୁଣ ନଥାଏ। ଯେ ଗୋଟେ ଜିନିଷ ଆପଣଙ୍କ ପାଖରେ ଯେଉଁ ଗୁଣ ଅଛି ସେଇ ଭିଡ଼ିଓ କରନ୍ତୁ, ଆଉ ଅଯଥା ଅଲଗା ଭିଡ଼ିଓକୁ ଦେଖିକି ସେମାନଙ୍କର ଭାଇରାଲ ହେଉଛି ମୁଁ ବି ସେମିତିଆ ଭିଡ଼ିଓ କରିପକେଇବି, ସେଇଟାରେ ଜମା ଯାଆନ୍ତୁ ନାହିଁ, ସେଟା ଭୁଲ ହେଇଯିବ ଆପଣଙ୍କ ପାଇଁ। ସିଏ ନାଚି ଦଉଛି, ମୁଁ ଦେଖିକି ନାଚି ଦଉ, ଦେଖିଲା ବେଳେ ମତେ ନାଚ ଆସୁନଥିବ, ସେଇଟା ଆପଣ ସେ ଭୁଲ କରିବେ ନାହିଁ। ପଏଣ୍ଟ ଫାଇଭ, ଆପଣଙ୍କ ପାଖରେ କେତେ ସମୟ ବଳୁଛି, ଯୋଉ ବଳକା ଟାଇମ ଆପଣ କେମିତି ବାହାର କରି ଜାଣିପାରିବେ। ଆପଣ ସବୁ ନିତ୍ୟକର୍ମ ସାରିକି ଅଫିସ ଯାଇକି ଯୋଉ ଯିଏ ବି ଯାଉ ଯୋଉ କାମ କରୁଛନ୍ତି, କରିସାରିଲା ପରେ ଆପଣଙ୍କ ପାଖରେ ଆଉ କେତେ ଟାଇମ ବଳୁଛି, ସେଇ ଟାଇମ ଭିତରେ ଆପଣଙ୍କୁ ଭିଡ଼ିଓ ସିଲେକ୍ସନ କରିବାକୁ ପଡ଼ିବ। ନହେଲେ ଆପଣ ସେଇ ଯୋଉ ଧର ଅଧଘଣ୍ଟା ଟାଇମ ମିଳୁଛି ମାତ୍ର, ଆଉ ଆପଣମାନେ ବଡ଼ ଭିଡ଼ିଓକୁ ମାନେ ଦାୟିତ୍ୱ ନେଇଯିବେ, ଧର ମାନେ ଅଲଗା ଭିଡ଼ିଓ କରିବି ତାଙ୍କର ଭାଇରାଲ ହେଉଛି, ସେଟା କରନ୍ତିନି। ଆପଣଙ୍କ ପାଖରେ ଅଧଘଣ୍ଟା ଅଛି ମାନେ ସେ ଅଧଘଣ୍ଟା ଭିତରେ ଯୋଉ ଭିଡ଼ିଓଟା ହେଇପାରିବ ସେ ଭିଡ଼ିଓଟା କରନ୍ତୁ, ତାହେଲେ ପ୍ରତିଦିନ କରିପାରିବେ, ନହେଲେ ଆପଣମାନେ କରିପାରିବେନି, ମାନେ ବେକାର ହେଇଯିବ। ତେଣୁକରି ଆମେ ଯେଉଁ କହୁଛୁ ସେଇଟା ଦେଇକି ନିହାତି ଚେଷ୍ଟା କରନ୍ତୁ, ନିହାତି ଆଗକୁ ଯାଇପାରିବେ। ଆପଣ ଯଦି ୟୁଟ୍ୟୁବକୁ ଆସିଛନ୍ତି, ଖରାପ ଭିଡ଼ିଓ କରନ୍ତୁ କି ଭଲ ଭିଡ଼ିଓ କରନ୍ତୁ, ଆପଣଙ୍କୁ ଖରାପ କମେଣ୍ଟ ନିହାତି ଆସିବ, ତାକୁ ନ ଖାତିର କରିକି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ସେଟାକୁ ଆପଣ ଯଦି ଭୟ କରିକି ଆଉ ଭିଡ଼ିଓ କରିବେନି ତାହେଲେ ଆପଣ ଆଗକୁ ଯାଇପାରିବେନି। ତେଣୁ କରିକି ୟୁଟ୍ୟୁବ ଆସିବା ପୂର୍ବରୁ ଆପଣ ନିଜକୁ ସତର୍କ ହେଇଯାଆନ୍ତୁ ଯେ ମୁଁ ସବୁ ସହିପାରିବି, ତାପରେ ୟୁଟ୍ୟୁବକୁ ଆସିବେ। ଆମେ ଆଶା କରୁଛୁ ଆପଣଙ୍କର ଏହି ଭିଡ଼ିଓ କାମରେ ଲାଗିବ, ଆଉ ଆପଣ ନିଶ୍ଚିନ୍ତ ଚେଷ୍ଟା କରିକି ଦେଖନ୍ତୁ ଆଗକୁ ଯାଇପାରିବେ। ବେଷ୍ଟ ଅଫ୍ ଲକ୍। ଆଉ ଆଜି ପାଇଁ ସେତିକି ଭିଡ଼ିଓ, ଆଉ ନେକ୍ସଟ ଭିଡ଼ିଓରେ ଆର ସଣ୍ଡେରେ ଦେଖା ହେବା ପୁଣି ଥରେ ନୂଆ ଟପିକକୁ ନେଇ। ସଣ୍ଡେ ଦର୍ପଣରେ ଆସନ୍ତା ରବିବାର ପୁଣି ଥରେ ଦେଖା ହେବ। ଆଜି ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।